ତମେ କିଏ? ତମେ କିଏ? ଚିହ୍ନି ପାରୁନ? ମୋ ହାତରେ ଗିନା ଧରିଛି, ଜାଣି ପାରୁନ ମୁଁ କିଏ ବୋଲି? ତମେ କଣ ବିକୁଆ ଇଏ ବାସନା କଣ? ବୁନ୍ଦା ବୁନ୍ଦା ମା କ୍ଷୀର ପାଇଁ ଆଇଛି। କ୍ଷୀର ଏଠି କୋଉଠି ଆସିବେ? ମା ନାହାନ୍ତି? ମା ନାହାନ୍ତି? ଆୟା ଦେଖ ହେ, ଏଡେ ବଡ ମୋର କନା ଗାଡି ଗାଈ ଛିଡା ହେଇଛି। ଗାଈ ନାହିଁ, ଆରେ ଦୁଧିଆଟି ଗାଈ ବୋଲି ଦେଖାଯାଉଛି। ଟିକେ ଦିଅ ଏ ଶାଶୁର ପୁଅ ହାତୀ। ତୁ ମନ ଇଚ୍ଛା ମୋ ଘର ଭିତରେ ବସି କଣ ଗପୁଛୁ ଜାଣିଛୁ? ତୋ କଥା ବୁଝିବା ଫଳ କଣ ଜାଣିଛୁ? ଏ ପରିଣାମ ହବା ଆଗରୁ ମୁଁ ପୁରା କାମ ବଢେଇ ଦେଇ ଯିବୁନା ଘରେ ଦେଖିବୁ। ଚିନ୍ତା କରେ ନା, ହେଇଟି ତତେ 10 ମାସ ଭିତରେ ଏମିତି କନେକ୍ସନ କରିବି ଯେ ତୁ କ୍ଷୀର ମତେ ଦବୁ, ଅନେଇଲୁ ବଳିଲେ ସାହୁର ଗାଧୁଆ ହାତରେ ସୋସାଇଟିକି ପଠେଇବୁ। ମୋ ବୋନେ ଯା କଣ ମୋ ଭାବୁଛୁ? ଭାଇ ସରା କଣ ଭାବୁଛୁ ମାନେ? ତୁ ସରାଇ ନା କଣ ଭାବୁଛୁ ତୁ? ଦେଖିଆ ତୁ ତା କାମଟା ପୁରା ବଢେଇ ଦେଇଥିଲି। ଏମିତି ଖାଇବାକୁ ଦେବି ଯେ 10 ମାସ ପର୍ଯ୍ୟନ୍ତ ପେଟ ପୁରା ଏମିତି ଫୁଲିକି ଥବ। ମୁଁ ଯାଉଛି ପ୍ରବଳ ଭୋକ, ଭାରି ଭୋକ ହଉଛି। ଖାଇବାକୁ ଦେବି ମାନିବାକୁ ପଡିବ ଆଉ। ତୁ ତ ଖାଉନୁ କି ଆମ କାହାକୁ ଗୋଟେ ଖାଇବାକୁ ଦଉ। ଯାହା ଦେଖୁଛି ଭାଉଜଙ୍କର 2ଟା କି ହେଡଲାଇଟ କାମ ହବ। ଅନେଇଲୁ ମୋ ମନ ପସନ୍ଦ କହୁଛି ଭାଉଜଙ୍କୁ ପୁରା ପ୍ରବଳ ଭୋକ। ମତେ ଦବୁ ଦବା ମାରିଲେ ପୁଅ ମାକୁ ବି ଦେବି ରେ ବାଞ୍ଚା। କଣ ଭାବୁଛୁ ମନେ ମନେ ମାକୁ ଦବୁ? ତା ମାକୁ ତୁ ଦବୁ ଦେଖିବ ନା?
ମତେ ଦିଅ ଦେଖିବ ନହେଲେ ଇଏ ଯେମିତି ଓହ୍ଲେଇ ଗାଈ ଭଳି ହଉଛି ୟା ତା ଗଳିରେ ନିଶ୍ଚୟ ବସିବ ନା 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 ମୁଁ ଆଉ ତା ଗଳିରେ ବସିବିନି କହିଲି ପରା ତମରି ଗଳିରେ ବସିବି ତମେ ମତେ ମା କରେଇବ ତ କରେଇବି ଏ ମା ସିଏ ରାଜି ଆଉ ତମେ ମିରାଜି ଏ ମା ସତରେ ତମେ କେତେ ଭଲ ଏଠି କଣ ତତେ ନାଇଲୋ ଆଉ ଓ ମାକୁ ତା ମା ବୟସ ଯେତିକି ତୋ ବୟସ ସେତିକି ଏଇଠି ଯତିପାତ ପୁରା ଠିକ ପଡିବ ତୋପରି ଖିଆ ଖାଡ଼ା ବାକିଆ ରହି ଗଡ଼ା ତାଙ୍କ କଥା କଥା ଆମେ ମୋ ମା ନା ଧରୁ ନାଇଁ ତମରି କାନରେ ଭୋକା ହୋଇ ବାହାରେ ଯତିପାତ ଦି ତିନିଟା ଚିମଣା ଦେଇଦେ ତାପରେ ଯାଅ ଏମିତି ଲାଗିଲା ତତେ ଏ ମା ଏ ଟିକିରେ ଦେବତା ହ୍ୟାଲୋ ଉପର ଜମି ସିନା ଏମିତି ଚାଷ କରୁଛି ସାବୁଆ କରିଲେ ଜମି ଗୋଟରା ପୁରା ପକେଇବି ସେଇଠି ଏଇଠିକି ଯଦି ମଜା ନବୁ ମୋ ସହିତ ଘରକୁ ଚାଲେ କଲା ଏ କିଏ ମନା କରିଛି ମୁଁ ତାଙ୍କ ସାଙ୍ଗରେ ଯିବି ଆସ খেয়ে যা